नमो भगवते वासुदेवाय। ଅଷ୍ଟାଦଶୋଧ୍ୟାୟ କାଳିୟର ରମ୍ୟକ ଦୀପ ଛାଡ଼ିବା ଓ ଦାବାଗ୍ନି ଭକ୍ଷଣ ଗୋପମୋକ୍ଷଣ। ପରୀକ୍ଷିତ ଉବାଚ। ବୋଲନ୍ତି ଅଭିମନ୍ୟୁସୁତ ଭୌମୁନି କହ ଭାଗବତ। କେବଳ ହେତୁ କାଳି ସର୍ପ ଛାଡ଼ିଲା ସେ ରମ୍ୟକ ଦୀପ। ଗରୁଡ଼େ କରି ଅପରାଧ ପଶି ଯେ ଥିଲା କାଳିରଦ। ହରିଚରଣ ଧରି କରେ ଆନନ୍ଦେ ଗଲା ନିଜପୁରେ। ଏକଥା କହ ମୁନି ମୋତେ ସଂସାରୁ ତରିବି ଯେ ମନ୍ତେ। କହନ୍ତି ଶୁକ ମୁନି ତୋଷେ ଗୋବିନ୍ଦ ଚରଣ ବିଶ୍ୱାସେ। ଶୁଣ ହୋ କାଳିୟ ଚରିତ ତୋମୁଖ୍ୟ ପଦେ ବଳବନ୍ତ। ବ୍ରହ୍ମା ଯେ ସଂସାର ଭିଆଇ ଯେ ଯାହା ରୂପେ ଠାବ ଦେଇ। କାଳିୟ ଆଦି ଯେତେ ସର୍ପ ଥୋଇଲା ଯେ ରମ୍ୟକ ଦୀପ। ନିର୍ଭୟ ହୋଇ ଯାନ୍ତି ରହି ଗରୁଡ଼େ ବଳି ଭୋଜା ଦେଇ। ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାର ପାଳି ପଡ଼ଇ ଯେଝା ଘର। ସେଭଳି ଭୋଜା ଦେଇ ତୋଷେ ପୂଜନ୍ତି ଜୀବନର ଆସେ। ଏମନ୍ତ କାଳିୟର ଘରେ ପାଳି ପଡ଼ିଲା ଏକବେଳେ। ନାଗେ କହିଲା ଯାଇ ବେଗେ ପାଳି ପଡ଼ିଲା ତୋର ଭାଗେ। ଶୁଣି କାଳିୟ ଭୟ ଚିତ୍ତେ ଶଙ୍କା ଯେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ଦେଇ। କାଳିୟ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏତେକ ଭୋଜା ତାରେ ଦେବି ତୋତେ ଯେ ତେବେ ଯେ ନିର୍ଭୟ ହୋଇବି। ଏ ବଡ଼ ଲଜ୍ଜା ମୋତେ ହୋଇ ବାସୁକି ମୋର ସାନ ଭାଇ। ଏକ ଫଣାରେ ମହି ଧରେ ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିୟାର। ଆଜଗଞ୍ଜିବି ତାର ବଳ ନିର୍ଭୟ ହନ୍ତୁ ନାଗକୁଳ। କେଅବା ନ ଜାଣଇ ମୋତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରଇ ମନେ ସବୁ ଖାଇଲା ଦୁଷ୍ଟପଣେ। ଯାଅରେ ବୋଲି ଆଜ୍ଞା ଦେଲା ଆପଣା ବନରେ ରହିଲା। ସହସ୍ରେ ଫଣା ଫୁ କରି ବଦନୁ ଅନଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୂରିଲା ଶବଦେ କାନନେ ପ୍ରବେଶ ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖଇ ବଳି ଭୋଜା ନାହିଁ। ମନେ ପାଇଲା ଗୁରୁତାପ ମିଳିଲା କାଳିୟ ସମୀପ୍ୟ। କୋପେ ଯେ ଥିଲା ନାଗନାଥ ଆବୋରି ଗରୁଡ଼ର ପଥ। ଗରୁଡ଼ ଗର୍ଜେ କୋପ ଭରେ କାଳିୟ ମିଳିଲା ଛାମୁରେ। ସହସ୍ରା ଫଣା ମେଘ ପ୍ରାଏ ଧଞ୍ଚିଲା ଗରୁଡ଼ର କାଏ। ଅର୍ଦ୍ଧ ଯୋଜନ ଘୂରିଗଲା
ପୁଣି ଆଗେ ଓଗାଳିଲା। ବିନତା ସୁତ ଦେଖି ଧାଇଁ ଚାପଡ଼େ ପ୍ରହାରିଲା ନେଇ। ହରିଙ୍କି ବହଇ ଯେ କନ୍ଧ ତାହାର କିସ ପରମାଦ। ଗରୁଡ଼ ପକ୍ଷାଘାତ ପାଇ କାଳିୟ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା। ପବନୁ ବେଗେ ଚଳିଗଲା କାଳିନ୍ଦୀ ହ୍ରଦେ ଯାଇ ହେଲା। ପାତାଳ ବିବରେ ଲୁଚିଲା କାଳିୟ ପାଇଣ ତଦନ୍ତ। ଗରୁଡ଼ ନ ପଶଇ ଏଥ ନିର୍ଭୟେ ବନ୍ଧୁଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଗରୁଡ଼ ପକ୍ଷାଘାତ ପାଇ କାଳିୟ ମୂର୍ଚ୍ଛାଗତ ହୋଇ। ଶୁଣ ପରୀକ୍ଷ ମହୀପତି ମୁନିକୁ ଚାହିଁ ତୋଷମତି। ରାଜୋବାଚ ତୋର ବଚନେ ମନ ଦେଇ କଷଣୁ ନିସ୍ତରିବି ମୁହିଁ। ଭୋ ମୁନି ଅସମ୍ଭବ କଥା ଗରୁଡ଼ ମହୀ ବଳବନ୍ତା। ଗୋବିନ୍ଦ ଯାହାର ଠାକୁର କେ ତାର ତୁଲେ ବଳିୟାର। କାଳିନ୍ଦୀ ହ୍ରଦେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା। ଶ୍ରୀଶୁକ ଉବାଚ ହସି କହନ୍ତି ବ୍ୟାସସୁତ ଶୁଣ ହେ ନୃପତି ତଦନ୍ତ। ପୂର୍ବେ ସେ ନଦୀ ତୀରେ ବନେ ପୂର୍ବେ ସେ ନଦୀ ତୀର ବନେ ତପ କରନ୍ତି ମୁନି ଜନେ। ସୌଭରୀ ନାମେ ବ୍ରହ୍ମ ଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମତ୍ସ୍ୟଗଣ କୂଳେ ଚରନ୍ତି ଅନୁକ୍ଷଣ। ବିଶ୍ୱାସ ପାଇ ନୀତି ନୀତି ମୁନିକୁ ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଖେଳନ୍ତି ମୁନି ଯେ ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା। ଆହାର ମନେ ଲୋଡ଼ୁଥିଲା ତକ୍ଷଣେ ଜଳେ ଓହ୍ଲାଇଲା। ନିଶ୍ଚଳେ ବିହରଇ ମତ୍ସ୍ୟ ଗରୁଡ଼ ଦେଖିଲା ପ୍ରତ୍ୟକ୍ଷ। ମୁନି କହନ୍ତି ରହ ରହ ଏମାନେ ଅଟନ୍ତି ମୋ ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର। କହନ୍ତି ହରିଙ୍କୁ ସେ ବହି ଏହାକୁ କୋପ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ କୋପ କରିବେ ପୀତବାସ। ଏମନ୍ତ ମନେ ସ୍ଥିର କରି କୋପେଣ କରନ୍ତି ସୌଭରୀ। ରେ ରେ ଗରୁଡ଼ ଏତେ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ପୁଣି ପଳାଇ ଖଗପତି ମିଳିଲା ନାରାୟଣ କତି। ତାହା କାଳିୟ ଥିଲା ଜାଣି ତେଣୁ ନିର୍ଭୟ ମନେ ଗୁଣି। ଶୁଣ ରାଜନ ଦଣ୍ଡଧାରୀ ଜଳେ ବିଜୟ ନରହରି।
କାଳିଅ ସ୍ୱକୁଟୁମ୍ବ ଘେନି ପୂଜା ସେ କଲା ପାଦ ବେନି। ସୁବାସ ପୁଷ୍ପମଣି ଗଣ ଶୋଭଇ କୃଷ୍ଣ ଶରୀରେଣ। ଦେଖିଣ ତାହାଙ୍କ ବଦନ ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତେ ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସହୋଦର। ଗାଈ ଗୋବତ୍ସା ଦେଖି ତୋଷେ ବିପ୍ରେ ମିଳିଲେ ନନ୍ଦ ପାଶେ। କହନ୍ତି ଭାଗ୍ୟବନ୍ତ ତୁହି ଏମନ୍ତ ଦେଖିଲା ତ ନାହିଁ। ଏତେ ବିପଦୁ ପୁତ୍ର ତରି ନିଶ୍ଚୟ ରଖିଲେ ମୁରାରି। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ। କାଳିଅ ବିଷ ଜ୍ୱାଳାକାଏ ପକ୍ଷୀ ଯେ ନ ରହନ୍ତି ଭୟେ। କଲ୍ୟାଣ ହେଉ ତୋ କୁମର କହି ଚଳିଲେ ବିପ୍ରବରେ। କଲ୍ୟାଣ ହେଉ ତୋ କୁମରେ କହି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମକୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିଶାଚ ଦୁଃଖ ଭରେ ଶୋଇଲେ କାଳିନ୍ଦୀ ରତିରେ। ଏମନ୍ତେ ଶୁଣ ମହୀପତି ଅଗ୍ନି ବେଢ଼ିଣ ଚଉକତି। ଦଇବେ ନିଧା ଘର କାଳ ପବନ ବହଇ ପ୍ରବଳ। ପ୍ରବଳ କଳ ପ୍ରାୟ ହୋଇ ବେଢ଼ିଲା ଗୋପାଳକୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ ବେଗେ ନୟନ ଉପେଖିଲେ। ଅଗ୍ନି ଜଳଇ ପରଖର ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖର ତରେ ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ ଗୋକୁଳେ ତୋହର ଶରଣ। ଅନେକ ସଙ୍କଟୁ ରଖିଲୁ ତୁ ନାଥ ପରମ ଦୟାଳୁ। ଏହି ବିପଦୁ ରଖ ତୁହି ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ଗୋପୀ ଆଦି ଅନଳ ଆଣିଲା ନିରୋଧି। ଗୋକୁଳ ଦୁଃଖ ଦେଖି ହରି ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ ଅନଳ କଲେ ଗର୍ଭଗତ। ଶ୍ରୀଶୁକ ଉବାଚ ଶୁଣ ରାଜନ ପରୀକ୍ଷିତ କହନ୍ତି ବ୍ୟାସଙ୍କର ସୁତ। ମାୟାରେ ଜଳଧର ଆସି ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି ନିର୍ମଳ ଦଶ ଦିଶ ଦିଶି। ଶୁଭେ ପାଇଲା ଘୋର ନିଶି ନିର୍ମଳ ଦଶ ଦିଗ ଦିଶି। ଶ୍ରୀହରି ମହିମା ଅଶେଷ ଅନନ୍ତ ଶକ୍ତି ଗୁଣେ ବଶ। ଗୋପୀ ଗୋପାଳେ ରକ୍ଷା କରି ଗୋପେ ମିଳିଲେ ନରହରି। ସେ ହରି ଚରଣାର ବିନ୍ଦେ ମୋ ମନ ଭ୍ରମଇ ଆନନ୍ଦେ। ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ କାଳିୟ ଦର୍ପ ଦଳନେ ଦାବାଗ୍ନି ମୋକ୍ଷଣେ ନାମ ଅଷ୍ଟାଦଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।